ହରେ କୃଷ୍ଣ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଲାଇଭ୍ ୱିଥ୍ ସୋମରେ। ଏଇଟା ମୋର ପ୍ରଥମ ବ୍ଲଗ୍। ତ ମୁଁ ଆପଣମାନଙ୍କୁ ଦେଖେଇବି ଧାମ ଯାତ୍ରାର ସିରିଜ୍। ଧାମ ଯାତ୍ରା ମୁଁ କେଉଁଠି କେଉଁଠି ଯାଇଥିଲି, କ'ଣ କ'ଣ କରିଥିଲି। ତ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ଟ୍ରଲି ଧରିକି ବାହାରି ପଡ଼ିଥିଲି ମୋ ଧାମ ଯାତ୍ରାକୁ ଯିବା ପାଇଁକା। ତ ଚାଲନ୍ତୁ ଯିବା ଧାମ ଯାତ୍ରା। ମୁଁ ଅଟୋ ନେଇଯାଇଥିଲି ମୋ ଘରଠୁ। ତାପରେ ଏଇଟା ମୋର ହୋମ୍ ଟାଉନ୍ ରହିଲା। ତ ହୋମ୍ ଟାଉନ୍ର ଭ୍ୟୁ କିଛି ଏ ଟାଇପ୍ର ରହିଛି। ତ ଆପଣମାନେ ଯଦି ମୋ ଲୋକେସନ୍ର ହେଇଥିବେ, ତାହେଲେ ନିଶ୍ଚୟ ଜାଣିପାରିବେ ମୋର ହୋମ୍ ଟାଉନ୍କୁ। ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଏଇଟା ମୋର କେଉଁ ଜାଗାଟା। ଅଟୋରେ ମୁଁ ପହଞ୍ଚି ଯାଇଥିଲି ରେଲୱେ ଷ୍ଟେସନକୁ। 3:30 ପାଖାପାଖି ମୁଁ ପହଞ୍ଚି ଯାଇଥିଲି। ମୋର ଭଏସ୍ କ୍ଲିଅର୍ ନଥିବ, କାହିଁକିନା ମୋ ପାଖରେ ମାଇକ୍ରୋଫୋନ୍ ବଗେରା କିଛି ନାହିଁ। ଆଉ ହଁ, ମୋର ଭିଡ଼ିଓରେ ଯଦି କିଛି ଭୁଲ ଥିବ, ତ ଆପଣମାନେ ନିଶ୍ଚୟ ମୋତେ ଗାଇଡ଼ କରିପାରିବେ, କାହିଁକିନା ମୁଁ ବ୍ଲଗିଂ ବିଷୟରେ ମୁଁ କିଛି ବି ଜାଣିନାହିଁ। ତ ଚାଲନ୍ତୁ, 3, 3:30ରେ ଆମର ଟ୍ରେନ୍ ଆସିଯାଇଥିଲା। ରାତିରେ ଆମେ ଟ୍ରେନ୍ରେ ହିଁ ଥିଲୁ। ଫିର୍ ନେକ୍ସଟ ଆମେ ନିରାକାରପୁର ପହଞ୍ଚି ଯାଇଥିଲୁ। ଆମର ବସ୍ ଥିଲା ସେଇଠି, ଦୁଇଟା ବସ୍ ଆପଣମାନେ ଦେଖିପାରୁଥିବେ। ଏପଟ ସେପଟ କେହି ହେବେ ନାହିଁ, କୁଆଡ଼େ ବି ଯିବା ନାହିଁ। ଆଜି କେବଳ ଜଗନ୍ନାଥଙ୍କର ଦର୍ଶନ କରିବା ଏବଂ ଭୁବନେଶ୍ୱର ଆସିକି ଆମେ ଟ୍ରେନ୍ ଚଢ଼ିବା। ହରିବୋଲ। ନମସ୍ତେ ନରସିଂହାୟ। ନମସ୍ତେ ନରସିଂହାୟ। ପ୍ରହ୍ଲାଦ ଲାଦ ଦାୟିନେ। ହିରଣ୍ୟକଶିପୁର୍ବଧः। ଏମିତି ଭଜନ କୀର୍ତ୍ତନ କରିକି ଆମେ ଚାଲିଲୁ ଧାମ ଯାତ୍ରା। ତ ଆପଣମାନେ ଏଇ ରାସ୍ତାରେ ମୁଁ ଦେଖିଥିଲି ଏଇଟା। ତ ଦେଖନ୍ତୁ, ଏଇଟା ଇଟା ନୁହଁ, ମାଟିର ନୁହଁ, ଏଇଟା ପଥରରେ ତିଆରି ହେଇଥିବା ଇଟାଟା। ମୁଁ ଦେଖିଲି, ମୋତେ ତ ଟିକେ ୟୁନିକ୍ ଲାଗିଲା, କାହିଁକିନା ଆମ ଜାଗାରେ ଏମିତି ଇଟା ନଥାଏ, ପଥରର ଇଟା। ଏଥିରେ ଘର ବନାନ୍ତି ବୋଧେ ସେ ଆମ ସେ ସାଇଡ଼୍ର ଲୋକ। ତ ଏମିତି ଭ୍ୟୁର ମଜା ନେଇ ନେଇ ଆମେ ଚାଲିଲୁ ଭଜନ କୀର୍ତ୍ତନ କରିକି। ତ ଆପଣମାନେ ଦେଖିପାରୁଥିବେ, ଏଠି ପାଣି ହିଁ ପାଣି। ତ ଆମ ଓଡ଼ିଶାରେ ବହୁତ ବର୍ଷା, ବହୁତ ବର୍ଷା। ସେଥିପାଇଁ ବନ୍ୟା, ବାତ୍ୟା ଯା ମାନେ ବହୁତ ହୁଏ। ତ ଦେଖିପାରୁଥିବେ, ଗଛପତ୍ର ସବୁ ବୁଡ଼ି ଯାଇଛି ପାଣିରେ ପୁରା, ମାନେ ସବୁଆଡ଼େ ପାଣି ହିଁ ପାଣି ରହିଛି ଭରିକି। ପାଖାପାଖି ଘର ପହଞ୍ଚି ସାରିଲାଣି ପାଣି, ଗଛପତ୍ର ସବୁ ବୁଡ଼ି ସାରିକି। ଫିର୍ ଆମେ ଦିନ 10:30ରେ ଆମେ ଆମ ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଥିଲୁ। ଏଇଟା ରହିଛି ଆମର ଗେଷ୍ଟ ହାଉସ୍ଟା। ତାପରେ ଏଇଠି ଆମେ ଫ୍ରେଶ୍ ହେଇକି ଫିର୍ ଆମେ ଭଗବାନଙ୍କର ଏଇଠିର ଦର୍ଶନ କରିକି ଆମେ ପୁରୀ ଜଗନ୍ନାଥ ଦର୍ଶନ ପାଇଁ ଆମେ ବାହାରି ପଡ଼ିଥିଲୁ। ଆପଣ ଏଠିର ଜଗନ୍ନାଥ ଦେଖିପାରୁଥିବେ। ମାଉସୀ ମା ମନ୍ଦିର ପାଖରୁ ଆମେ ସେଇଠୁ ଆମେ ନେଇଯାଇଥିଲୁ ବସ୍। ଆଉ ବସ୍ ଜରିଆରେ ଆମେ ଯାଇଥିଲୁ। ବସ୍ରେ ନେଇଥିଲେ ଆମର 20 ଟଙ୍କା ସମଥିଙ୍ଗ ଏମିତି ନେଇଥିଲେ। ଫିର୍ ଆମେ ସେଇଠୁ ପୁଣି ଅଧା ରାସ୍ତାରେ ଆମକୁ ଛାଡ଼ି ଦେଇଥିଲେ। ତ ସେଇଠୁ ଆମେ ଯାଇଥିଲୁ ଚାଲି ଚାଲିକା ଜଗନ୍ନାଥ ଦର୍ଶନ ପାଇଁକି। ଆପଣମାନେ ଦେଖିପାରୁଥିଲେ, ଆମେ ଯେତେବେଳେ ଯାଉଥିଲୁ ସେତେବେଳେ ଖରା ଥିଲା, ଫିର୍ ଟିକେ କ୍ଲାଉଡ଼ ଥିଲା। ସେଦିନ ଲକ୍ଷ୍ମୀ ପୂଜା ବି ଥିଲା। ତାପରେ ଟିକେ ପରେ ଆପଣମାନେ ଦେଖିପାରିବେ, ମୁଁ ଭିଡ଼ିଓରେ ଦେଖେଇବି କି ଭଗବାନଙ୍କର ଲୀଳା। ଖରା ହେଉଥିଲା, ପାଦ ପୋଡ଼ୁଥିଲା। ଫିର୍ ଟିକେ ପରେ ବହୁତ ଜୋରରେ ବର୍ଷା ହେଇଯାଇଥିଲା, ବହୁତ ଜୋରରେ ବର୍ଷା ହେଇଯାଇଥିଲା। ତ ସେ ବାହାରେ କିଛି ଏଇ ଟାଇପ୍ର ଭ୍ୟୁ ଥିବ। ଏମିତି ଲୋକମାନେ ଭୋଗ ନେଇକି ବିକ୍ରି କରୁଥିବେ, 50 ଟଙ୍କା, 100 ଟଙ୍କା ଏମିତିରେ। ତ ଆମେ ସେଇଠୁ ଦର୍ଶନ କରିକି ଫିର୍ ମୁଁ, ଆମେ, ମୋ ସାଙ୍ଗମାନେ ସମସ୍ତେ ବାହାରି ପଡ଼ିଥିଲୁ ଫିର୍ ରିଟର୍ନ ସେ ଯେଉଁଠି ଆମେ ରହୁଥିଲୁ ସେଠି। ସେଠି ଆମେ ପ୍ରସାଦ ପାଇଥିଲୁ। ପ୍ରସାଦ ପାଇସାରିବା ପରେ ଆମେ ଟିକେ ରେଷ୍ଟ ନେଇଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଶ୍ରୀ ଚୈତନ୍ୟ ଚନ୍ଦ୍ରାଶ୍ରମରେ ଆମେ ରହିଥିଲୁ, ଫ୍ରେଶ୍ ହେଇଥିଲୁ, ପ୍ରସାଦ ପାଇଥିଲୁ। ସେଇଠୁ ଫିର୍ ବାହାରି ପଳେଇଥିଲୁ ଆମେ ସାଢ଼େ, ମାନେ ସାଢ଼େ ନାହିଁ, ଘଣ୍ଟେରେ ଆମେ ସେଇଠୁ ବାହାରିଥିଲୁ। ଆଉ ଷ୍ଟେସନରେ ଆମେ ପହଞ୍ଚିଥିଲୁ, 3ଟାରେ ପହଞ୍ଚିଥିଲୁ। ଆଉ ଭୁବନେଶ୍ୱର ବି ବହୁତ ଜୋରରେ ବର୍ଷା ହେଇଥିଲା, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଆମେ ଷ୍ଟେସନରେ ପହଞ୍ଚି ଯାଇଥିଲୁ। ତ ଏତିକି ମୋର ଆଜିର ଭିଡ଼ିଓ ରହିଲା। ଫିର୍ ମୁଁ ନେକ୍ସଟ ଅପଲୋଡ଼ କରିବି କାଲି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ thank you, ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖିବା।